ପାରନ୍ତି ନାହିଁ। ସମସ୍ତଙ୍କ ମନରେ ଭୟ ଥାଏ, କାଳେ ସିଂହ ହାତରେ ମୁଁ ପଡ଼ିଯିବି, କାଳେ ମୋତେ ସିଂହ ଖାଇଦବ କହିକି ସବୁ ପଶୁପକ୍ଷୀ ଭୟରେ ଥାନ୍ତି। ବଣରେ ପଶୁମାନଙ୍କ ଭିତରେ ଭାଲେଣି ପଡିଲା, ଚହଳ ପଡିଲା, କଣ ପିଲାମାନେ ଦେଖ କଣ କରିବେ, ସିଂହ ମୁହଁରୁ କିପରି ରକ୍ଷା ପାଇବେ, ସେଥିପାଇଁ ପଶୁମାନେ ମିଳିମିଶି ସଭା କଲେ। ହେଲେ ଏମିତି ସିଂହ ଆସୁଛି, ଗୋଟେ ପରେ ଗୋଟେ ଶିକାର କରି ଚାଲୁଛି, ପଶୁ ପକ୍ଷୀ ମାନଙ୍କ ଭିତରେ କଣ ହେଲା, ଚହଳ ପଡିଲା, କଣ କରିବା, ସିଂହ ମୁଖରୁ କେମିତି ପଶୁ ପକ୍ଷୀ ରକ୍ଷା ପାଇବେ। ତେଣୁ କରି ସେମାନେ କଣ କଲେ, ମିଳିମିଶି ଗୋଟେ ସଭା କଲେ, ବୈଠକ କଲେ, ବୁଝିଲ। ସଭାର ନିଷ୍ପତ୍ତି ହେଲା ପାଣି କରି ସିଂହକୁ ଖାଦ୍ୟ ଯୋଗାଇବା। ହେଲେ ସିଂହ ଆସିକି ଗୋଟେ ପରେ ଗୋଟେ କଣ କରୁଛି, ସମସ୍ତ ପଶୁ ପଶୁକୁ ମାରି ଦଉଛି। ତେଣୁ କରି ଆମେ ଏପରି କରିବାକୁ ଦେବାନି। ସଭା ଦ୍ଵାରା ସେମାନେ କଣ ନିଷ୍ପତ୍ତି ନେଲେ, ପାଣି କରି ଆଜି ଗୋଟିଏ ପଶୁକୁ ପଠାବ, କାଲି ପୁଣି ଆଉ ଗୋଟିଏ ପଶୁକୁ ପଠାବ, ତାଦ୍ଵାରା ସିଂହକୁ ଶିକାର କରିବାକୁ ଆଉ ପଡିବ ନାହିଁ, ବୁଝିଲ ପିଲାମାନେ। ଏହିପରି ନିଷ୍ପତ୍ତି ନିଆହେଲା। ପଶୁମାନେ ମିଳିତ ହୋଇ ନିଷ୍ପତ୍ତି ଅନୁସାରେ ସିଂହକୁ କହିଲେ, ଆମ୍ଭେମାନେ ପାଳି କରି ପ୍ରତିଦିନ ଆପଣଙ୍କୁ ଖାଦ୍ୟ ଯୋଗାଇବୁ, ସିଂହକୁ ମଧ୍ୟ ଜଣାଇ ଦେବା ଉଚିତ। ହେଲେ ସବୁ ପଶୁମାନେ ଯାଇକି ସିଂହକୁ ଜଣାଇଲେ, ଏ ପଶୁରାଜ, ଆପଣ ଏକା ସାଙ୍ଗରେ ଆମକୁ ଶିକାର କରିବେ ନାହିଁ, ଆମେ ନିଷ୍ପତ୍ତି ନେଇଛୁ, ଆମେ ଚିନ୍ତା କରିଛୁ, ଆମେ ପାଳି କରିକି ଗୋଟିଏ ଆଜି ଗୋଟିଏ ପଶୁକୁ ଆପଣଙ୍କ ନିକଟକୁ ନିଆହେଲା, ଆପଣ ଖୁସିରେ ଆନନ୍ଦରେ ପେଟ ପୁରା ଖାଇବେ, ଏହିପରି ଆଉ ଶିକାର କରନ୍ତୁ ନାହିଁ ବୋଲିକି ତାଙ୍କୁ ଯାଇକି ଗୁହାରି କଲେ, ନଉରା ହେଲେ। ଆପଣ ନିଶ୍ଚିନ୍ତ ହୁଅନ୍ତୁ, ଆପଣଙ୍କୁ ଶିକାର କରିବାକୁ ଆଉ ପଡିବନି, ଆମେ ନିଜେ ଶିକାର ତମ ପାଦ ତଳକୁ ଆଣିଦେବୁ ବୋଲି ଯାଇକି କହିଲେ। ଆମ ସମସ୍ତଙ୍କୁ ମାରନ୍ତୁ ନାହିଁ, ଏଇ ଯୁକ୍ତି ଅନୁସାରେ ସିଂହ ଆଉ ପଶୁ ମାରିଲା ନାହିଁ। ସିଂହ ଭାରି ଖୁସି ହେଲା, ବଢିଆ, ମୁଁ ବସି ବସି ଆରାମସେ ମତେ ଖାଦ୍ୟ ମିଳିଯିବ, ମତେ ଆଉ ଶିକାର କରିବାକୁ ପଡିବନି, ଦୌଡିବାକୁ ପଡିବନି। ତେଣୁ କରି ସେ ଖୁସିରେ ରାଜି ହେଇଗଲା, ବୁଝିଲ ପିଲାମାନେ। ପଶୁମାନେ ପାଳି କରି ଦିନେ ଦିନେ ତା ପାଖକୁ ଖାଦ୍ୟ ପଠାଇଲେ। ଏଥର ଆରମ୍ଭ ହେଲା କଣ, ଗୋଟିଏ ଦିନ ଗୋଟିଏ ଦିନ ଗୋଟିଏ ପଶୁ, ଗୋଟିଏ ଦିନ ଗୋଟିଏ ପଶୁ, ଏହିପରି ଗୋଟିଏ ଗୋଟିଏ ପଶୁ ପାଳି କରି ତାଙ୍କ ପାଖକୁ ପଠାଇଲା, ସିଂହ ପାଖକୁ ପଠାଇଲା। ସିଂହ ଖାଇକି ସୁଖରେ ରହିଲା, ଓ ସିଂହର ଆନନ୍ଦ କହିଲେ, ମଶାରେ ବିନା ଶ୍ରମରେ ଖାଦ୍ୟ ଆସୁଛି, ପାଦ ତଳକୁ ଖାଦ୍ୟ ଆସୁଛି, ଖୁସିରେ ଆନନ୍ଦରେ ବସି ବସି ସେ ଖାଇବାକୁ ଲାଗିଲା। ଚୁକ୍ତି ଅନୁସାରେ ଗୋଟିଏ ଠେକୁଆର ପାଳି ପଡିଲା, ପିଲାମାନେ ଠେକୁଆ କିଣିକି ଜୀବ ଦେଖିଛ, ବହୁତ ଛୋଟ ଜୀବ, ହେଲେ ତାର ପାଳି ଦିନେ ପଡିଲା, ସେ କଣ କରିଛି ଦେଖ ପିଲାମାନେ, ସେ ଭୟରେ ଥରୁଥାଏ, ତାକୁ ଭାରି ଡର ସିଂହ ପାଖକୁ ଯିବାକୁ, ସେ ତ ଏଠିକି ଛୋଟିଆ ଯିବ, ସିଂହ ଏତେ ବଡ ଯିବ, ତା ପାଖକୁ ଯିବ କେମିତି, ସେ ମନ ମନେ ଭାରି ଭୟ କରୁଥିଲା, କିପରି ଜୀବନ ରକ୍ଷା ହବ ଭାବୁଥାଏ, ମୁଁ ନିଜକୁ ନିଜେ କେମିତି ରକ୍ଷା କରିବି, ଏତେ ହିଂସ୍ର ଜନ୍ତୁ ନିକଟରେ ମୁଁ ଏଠିକି ଛୋଟିଆ ଯିବ, ମୁଁ କେମିତି ନିଜକୁ ରକ୍ଷା କରିବି ବୋଲି ସେ ଭାବୁଥାଏ। ସେ ତା ପାଳି ଦିନ ଡେରି କରି ସିଂହ ପାଖରେ ପହଞ୍ଚିଲା, ସେଦିନ ଟିକେ ଡେରି ହେଇଗଲା, ସିଂହ ପୁରା ରାଗି ଯାଇଛି, ଭୋକରେ ଆଉଟ ପାଉଟ ହଉଛି, ଯାହାକୁ ମିଳିଲା ବିଳି ଦେବି ବୋଲି ସେ ଜଗି ବସିଛି। ସେହିପରି ସମୟରେ ଠେକୁଆ ଯାଇକି ପହଞ୍ଚିଲା ସିଂହ ପାଖକୁ, ସିଂହ ସେତେବେଳକୁ ଭୋକରେ ହଂସା ଉଠିଗଲାଣି, ଭୋକରେ ଆଉଟ ପାଉଟ, ସିଂହ ତ ଭୋକକୁ ସମ୍ଭାଳି ପାରିବନି, ସେ ଭୋକରେ ଆଉଟ ପାଉଟ ହେଲାଣି, ଆଜି କଣ ହେଲା, କିଏ ଗୋଟିଏ ପଶୁ ବି ଆସିନି, ମୁଁ ଯାଉଛି ସମସ୍ତଙ୍କୁ ଶିକାର କରି ମାରିଦେବି କହିକି ସିଂହ ତ ଭାରି ରାଗି ରାଗି ଯାଇଛି। ସେ ରାଗରେ ଜଳୁଥାଏ, ଯାହାକୁ ପାଇଲେ ଗୋଟିଏ ପରେ ଗିଳି ଦେବ ବୋଲି ଭାବୁ।
ଏଠୁ ଆସିଲା ଥରି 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 ଠେକୁଆ କହିଲା ଆଜ୍ଞା ଏ କଥା ମୁଁ ଆପଣଙ୍କୁ ଜଣେଇବାକୁ ଆସିଛି ସିଏ ଆଜି ମୋତେ ଅଟକାଇଲା କାଲି ଅନ୍ୟମାନଙ୍କୁ ମାରି ଖାଇବ ତାକୁ ନ ମାରିଲେ ସେ ବଣ ସାରା ସଭିଙ୍କୁ ଖାଇଦେବ କଣ କହୁଛନ୍ତି ହେଲେ ହଁ ମହାରାଜ ତାକୁ ଯଦି ଆପଣ ମାରିବେନି ତାହେଲେ ଜଙ୍ଗଲ ସବୁ ପଶୁଙ୍କୁ ସେ ନିଜେ ଖାଇଦେବ ତମକୁ ଆଉ ଖାଇବାକୁ କିଛି ପଡିବ ନାହିଁ ତେଣୁକରି ମହାରାଜ ତାକୁ ଆପଣଙ୍କୁ ମାରିବାକୁ ହିଁ ପଡିବ ସିଂହ ରାଗି ଯାଇ କହିଲା ଠେକୁଆ ତୁ ସତ କହୁଛୁ ଠେକୁଆ କହିଲା ରାଣ ମୁଁ କହୁଛି ଆଜ୍ଞା ଆଖି ଛୁଇଁ କହୁଛି ସିଂହ କହିଲା ଚାଲ ତା ପାଖକୁ ହେଲେ ସିଂହ ସିଂହ କଣ ବିରାଟ ବଡ ପଶୁ ହେଲେ କଣ ହିଂସା ପଶୁ କିନ୍ତୁ ବୁଦ୍ଧି କିଛି ନାହିଁ ଠେକୁଆ ଛୋଟିଆ ପଶୁଟିଏ ହେଲେ କଣ ପିଲାମାନେ ତାର ବଳ ନଥାଏ କରେ କିନ୍ତୁ ବୁଦ୍ଧି ଅଛି ତେଣୁ କରି ହଁ ବୁଦ୍ଧି ଦ୍ଵାରା ଅନେକଙ୍କୁ ଜୟ କରିହୁଏ ପିଲାମାନେ ବଳ ଦ୍ଵାରା କିଛି ଲୋକଙ୍କୁ ଜୟ କରିହୁଏ କିନ୍ତୁ ବୁଦ୍ଧି ଦ୍ଵାରା ସମଗ୍ର ବିଶ୍ୱକୁ ଜୟ କରିହୁଏ ପିଲାମାନେ ଏଇଟା ମନେ ରଖିବ ହେଲେ ଠେକୁଆ ତାର ବୁଦ୍ଧି ପ୍ରୟୋଗ କଲା ଆଉ ନିଜ ଜୀବନକୁ କିପରି ରକ୍ଷା କଲା ଦେଖା ଆସ ପଡିଲା ହଁ ହେଲେ ଠେକୁଆ ସିଂହକୁ କହିଲା ସିଂହ କହିଲା ଚାଲ ମତେ ଦେଖା ଦେ ସେ ସିଂହ କିଏ ମୁଁ ତାକୁ ମାରିଦେବି ହଁ ବୋଲି କହିଲା ହେଲେ ଠେକୁଆ କଣ କଲା ଚାଲ ମହାରାଜ ମୁଁ ସେ ସିଂହ ପାଖକୁ ତୁମକୁ ନେବି ବୋଲି ସେ ବାଟ ଦେଖାଇ ଦେଲା ଦୁହେଁ ସାଥୀ ହୋଇଗଲେ ଠେକୁଆ ମନେ ମନେ ଉପାୟ ଚିନ୍ତା କଲା କଣ କରିବ ହଁ ସେ ସିନା କହିଦେଲା ଆଉ ଗୋଟେ ସିଂହ ଅଛି ବୋଲି ହେଲେ ଏ ସିଂହକୁ କେମିତି କରି ସିଂହ କବଳରୁ ସେ ନିଜକୁ ରକ୍ଷା କରିବ